छे व्याघ्र देवी आउ दुर्गा देवी भगवती हनुमान को करे प्रणति राधा कृष्ण को रहु ममती मते काहीकि डाकुछ फुलुसु बाबू सकाळु आसुछे उठी जय शिव शंभु कैलासवासी गो मते जेसु दया कर जय शिव शंभु कैलासवासी गो मते जेसु दया कर काली काली रुद्र काली गो पार्वती रूप तोहर संगे अछंती हर तुम्भर विजे करिछंती ए ग्रामर दुई हस्तरे जोड़ी मुकर आउ चतुर्दिग को जुहार ए निशा रात्र रे किए से डाकुची चौकीदार चौकीदार नुआ छाटिया बो 13 दिनर चाकर जय मा सारड़ा न बुडू मो भेड़ा तो पदरे मोर शरण जय मा सारड़ा न बुडू मो भेड़ा तो पदरे मोर शरण पाठ पढ़ी नाही साठ पढ़ी नाही पद हो उच्चारण पद हो उच्चारण न जानिबा पद कही दबु माकी मनी वेदन नुआ छाटिया बो जाति रे तो हरिजन जोहारी जोहारी काली का मंगला जोहारी गिपी मंजाई जोहारी जोहारी काली का मंगला जोहारी गिपी मंजाई टोकाता कोक्साना पद बेस्पर मो काटकानी कुर्की मंजाई काटकानी कुर्की मंजाई नंगे अनड़की आता तीजे माधारो बाबू नडी सेने बाई नाई आगे आसले आगे ಎತ್ತ ಟೈಮ್ ಲಾಗುತ್ತಿ ಮತ್ತತೆ ಕಾಲ್ ದೈಕಿರಿ ಬುಲೆಟ್ ದೈತಿ ಬೋಲ್ತದ ಯಾ ಇಕಿನ सीट जो कलु उदयगिरी रे सेटा देलु नाही तो आगे देई ना दे आगे आगे बड़ बाबू के आउ बड़ बाबू मुंड काटे आगे नमस्कार करिया बोल थाना बाबू सब या डीएसपी ना एसपी ए जे भी हो मोर कोन थाना बाबू एसपी डीएसपी सबको दूर करू छे जुहार थाना बाबू एसपी डीएसपी सबको दूर करू छे जुहार ई घुसुरी तुंडिया निस मुड़िया को गाड़ी टेकी की जुहार मते काहे डाकू छ पुलुसु बाबू मु एई ग्राम चौकीदार आ गया तो गांडी वोट खोलो तो गांडी वोट खोलो कि नहीं को आगे आपण भोग बाबू तोले पड़े गाड़ी नटकले केंती समस्या क्या सुने तो गांडी वोट खोलो हमर तो आको वोट अछि सेटा वोट खोले कोन हो जानछु ना ए अजय बाबू काली आइती ने कथा आता रे को तो टाइम आइछ को तो टाइम आइबो देखे कहूची आसो काटिया आ गया
ତୁ ବେକାର ସାଙ୍ଗମାନଙ୍କୁ ଭଡ଼କଉଛୁ ନା ନାହିଁ ବେକାର କଣ ପାଇଁ ଏମିତି କଥା କହୁଛୁ ଏ ମନ ଇଚ୍ଛା କଥା ମନ ଇଚ୍ଛା କଣ କଥାବାର୍ତ୍ତା କରୁଛୁ ମନ ଇଚ୍ଛା କଣ ଆଜ୍ଞା ସାର୍ ଇମାନେ ତମର ତଳ ଲୋକ କି ନାଇଁ କଣ ତଳ ଲୋକ ହେଲେ ତାଙ୍କେ ସବୁ ଡିପାର୍ଟମେଣ୍ଟ ଆମର ବୁଝୁଛୁ ନା ନାହିଁ ତୁ ତ ସମସ୍ତଙ୍କୁ ତଳେ ତୁ ସେ କଥା କାହିଁ ଭାବୁଛୁ ନମସ୍କାର କଲେ ବି ସେ ଖରାପ ଆଜ୍ଞା ଆଜ୍ଞା ଏ ଷାଠିଆ ଆଜ୍ଞା ଛାଡେ ଛାଡେ ଧନ୍ୟ ଟିକେ ତୁନି ପଡିକି ରୁହ ହେଲେ ତ ଗାଁ ନା ଠିକଣା କିଛି କରେ କଥା ଗାଁ ନା ଆଜ୍ଞା ଆଟା କମ ନା ଟିମି ଟିମି ବୋଲି ଡାକ What is this team? ଟିମି ବୋଲି ତ ଡାକୁଛନ୍ତି ଆଜ୍ଞା ମାଛ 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 ନାହିଁ ଆଜ୍ଞା ସେଟା ତିମି ମାଛ ମୋ ନା ଟିମି ଆଜ୍ଞା ଟିମି ଡାକୁଛନ୍ତି ଟିମି ତ ର ଆଜ୍ଞା ଫାଷ୍ଟ ନାଁଟା ତ ଶୁଣିବା ଦରକାର ନା ମୁଁ ଭାବୁଥିଲି ତ ବଡ ମା ବଡ ଟିମି ତ ସାନ ମା ସାନ ଟିମି ତ ମାଉସୀ ମାଉସୀ ଟିମି ଏମିତି ହେଲେ ଯାଉଛି ଆଜ୍ଞା ର ଇଏଟା ଟିମି ଟିମି ବୋଲି ଡାକୁଛନ୍ତି ମତେ ସାଙ୍ଗସାଥି ବାପା ଭାଇ ଟିମି ଟିମି ବୋଲି ଡାକୁଛନ୍ତି ମତେ ସାଙ୍ଗସାଥି ବାପା ଭାଇ ଅସଲରେ ନାମ ମାନସ ଦିଗାଲ ଗୁଟିଙ୍ଗିଆ ଗ୍ରାମ ଭାଇ ମତେ କାହିଁକି ଡାକୁଛ ବୁଲୁସୁ ବାବୁ ଆସୁ ଅଛେ ଧାଇ ଧାଇ ଆଜ୍ଞା ତ ନା ଡାକୁଛନ୍ତି ଟିମି କହିକି ଆଜ୍ଞା। ତ ଭଲ ନା ହଉଛି ମାନସ ଦିଗଳ ଗୁଟିଙ୍ଗିଆ ଆଜ୍ଞା। ସାଇ କହିଲେ ଗୁଟିଙ୍ଗିଆ ତ ଆଜ୍ଞା ଆଉ ଗୁଟିଙ୍ଗିଆ ଆଜ୍ଞା ଛକରେ ନା ମଲିକପଡ଼ା ମଲ୍ଲିକ ପଡାରେ ଖାଇଲେ ଯାଉଛନ୍ତି ମଲ୍ଲିକ ପଡା ହେଇଥିଲା ମଲ୍ଲିକ ପଡା କହିଛ ଗୁଟିଙ୍ଗିଆ ଖାଲି ଏପଟ ନା ତମ ସାଇଡ ହୋଇକି ଆସ ଆଚ୍ଛା ଷାଠିଆ ଆଜ୍ଞା ଏ ବିଷୟରେ କଣ ଏ କିଏ କେମିତି ହେଲା କଣ ହେଲା କେମିତି ମଲା ମାଉସ କେତେ କିଲୋ ବିକିଥିଲୁ ମୁଁ କାଲି ଲାଇ ବିକିବି ଆଜ୍ଞା ସବୁ ଆମକୁ ସରପଞ୍ଚ କହିଛି ରେ ପୁଅ ମାଇ କୁଇ ଦିନା ତାଙ୍ଗି ଚଢିଆ ବାଜା ସେଣ୍ଡୁ ସିଣ୍ଡୁ କ୍ରୋଡୁ ଆହା ନାଇ ମାଇ କୁଇ ଦିନା ତାଙ୍ଗି ଚଢିଆ ବାଜା ସେଣ୍ଡୁ ସିଣ୍ଡୁ କ୍ରୋଡୁ ଆହା ନାଇ ମାଇ କୁଇ ଦିନା ସରୁ পুনা তাড়ে আবাদিয়া তেঞ্জু মানুড়াই বিলু সাসে গড়ে সুডাড়াই প্রাণ সাসে গড়ে গিজড়াই নাগে আনারকি আতাতি যে মাদার বাবু ভাই নাই বেজা নাই ତମର ଘରେ କାହା ଗୋଟେ ଯାଇଥିଲା ଘର କଥା କହିଲେ ତମେ ଆଜ୍ଞା ପଚାରିଲ ସେ କେମିତି ଭଲ ବୋଲି ମୁଁ କହିଲି ତମ ଘରେ କାହାର ଗାଣ୍ଡି ବୋଟ ଯାଇଥିଲା ପ୍ରାଣ ଆଜ୍ଞା ସେଟା ଗୋଟେ ଗଲା ଜିନିଷ କେନ୍ ବାଟ ମିଶେ ପଳେଇବ ମୁର କାଣା ଯାଉଛି କୁହ ଦେଖିଥିଲୁ ଗଲା ଭିତରେ ଯିବ ଆଜ୍ଞା କହି ସତ କଥା କହିଲେ ଏମିତି କହିବ ଏ ଷାଠିଆ ଆଜ୍ଞା କାନୁ ମାରୁଛି ସାର୍ କାନୁ ମାରୁଛି ଖାଲି ଫରମ ଗାଲେଣ ତୁ ହେଲା ଫରମ ଠକଣା ଆଙ୍କ ମାଗରେ ତ ଖାଇଥିବୁ ଏଣେ ଆସୁଥିଲା ଇ କାଠ ମୁଣ୍ଡ ଚଢା ତାକୁ ଶୁଆ ଖୁମ୍ପିଲା ବସାରି ଖୁମ୍ପିଲା ଜୀବନ ତ ଚାଲିଗଲା ତୁଝା ମାହେଳିଆ ମତେ ଆଜ୍ଞା ଇଏ ହଇରାଣ କରିଦେଲା ନୂଆ ଛାଟିଆ ବୁଲୁସୁ ବାବୁ ମୋର ବା କଣ ଗଲା ତା ବୋଲି ସାର୍ ଉପରି ଇନକମ୍ ଟିକେ ଦବ ନାଇଁ କା ଯାହା ତ ସାଲାରୀ ଦଉଛ ଆଉ କୁହ ଉପରି ଇନକମ୍ ଯେମିତି କଲାବେଳେ କରୁନା ମୋର ଜାଣିଛୁ ବୋଲି ଉପରି ଇନକମ୍ କଲେ କଣ ଲାଗୁ ଅଛେ ମତେ ଡର ଅଜଣା ଖବର କାନେ ବାଜିବାରୁ ଲାଗୁ ଅଛେ ମତେ ଡର ଅଜଣା ଅଶୁଣା ଲୋକ ଆସି କରି ହୋଇଛି ଏଠି ବଡ଼। ଗ୍ରାମେ ଅଛନ୍ତି ୱାର୍ଡ ମେମ୍ବର ଯାଇ ବୁଝିବା ତାଙ୍କୁ ଖବର ମତେ କାହିଁ ଡାକୁଅଛ ପୁଲୁସୁ ବାବୁ ଆସୁ ଅଛେ ତୋର ବର
ଏଗାର ଦିନ 12 ଦିନ ହେଲାଣି ନା ଜାଣୁନାହାନ୍ତି 8 ଦିନ ସମାନ ଅଛି। ଗଣନା ବି ଭୁଲ କର ମୁଁ ତଳେ ପଡିବ ନା ଆଜ୍ଞା କହୁଛି କମ୍ପ୍ଲେନ ଆଇଲା ମାନେ କହୁଛି ଆଜିକାଲି ଯୁଗ ପୁଲୁସୁ ବାବୁ ଖନାଖିଆ ଖନାଖିଆ ରୁଟି ଆମେ ଆଜ୍ଞା ପଖାଳ ଭାତ ଖାଇବାଲୁ କସି ରୁଟି ଫୁଟି ଆମେ ଜାଣୁ ଅଛି ଯାହା ବି ଖାଉ କୋନା ଖିଆ ଟପଲ ଖିଆ ଗଞ୍ଜି ଖିଆ এইটা এর গোল গোল যা কছি পতলা পতলা এটা কোনা না यार কাটা খাও তো সেটা পাউরুটি পাউরুটি এটা পরে কো জায়গা আমি পকাল ভাত খাইবা লোক আমি সে রুটি রুটা কাটা জানবো ইংলিশ জଣା নাই মত କହିବୁ ଆଜିକାଲି ଯୁଗ ପୁଲୁଛୁ ବାବୁ କଣା ଖିଆ ଅଫିସର ଆଜିକାଲି ଯୁଗ ପୁଲୁଛୁ ବାବୁ କଣା ଖିଆ ଅଫିସର ପଦ ମାଂସକୁ କହିକି ଆମର କରନ୍ତି ଲାଞ୍ଚ ବେପାର ଆଜ୍ଞା ଯୁଆଡେ ହଉଛି ଗଦେଇ ବେପାର ସିଆଡେ ତାଙ୍କ ନଜର କହିବାକୁ ଗଲେ ସେମାନେ ଆଜ୍ଞା ଗୋଟିଏ ଗୋଟିଏ କୁକୁର তুই ছাটিয়া পুলুছু বাবু কহিবাকু লাগে ডর ଥାନା ଭିତରେ ମାର ଧର ସେତେ ମୁଣ୍ଡ ତ ଭଲ ଆଜ୍ଞା ଆଜି ରାତିରେ ମୁଁ ନିୟମ କରୁଛେ ମାରୁଦ୍ର କାଳି ଥାଉ ଜେଲ ଛଡ଼ା ମତେ ଲାଠି ମାରି ନବ ବ୍ୟାଙ୍ଗ ବେଟି ବେଟି ଖାଉ यार माई जी पिला न पाऊ सिए घुसी रखु खाऊ मुई छाटिया गो पुलुसु बाबू किछि जानी नाही आऊ आज्ञा यार माइकला तो ऑपरेशन होइथिबो पिला कुआडे पाइबो तो मुई जानची का जी यार माइकला तो होइथिबो पिला कुआडे पाइबो तो प्रधान बाबू मारले पाइबो यार एक्सपायर डेट आइला याको अभिशाप देकी घोर दो ए जातिया आज्ञा मोला रमाई पोनाई पोना गप्पा देउसी सिए तो होला मित्री देखा जाऊ आज्ञा 4 मास चालची रे तते प्रधान बाबू आज्ञा ଗାଁର ଲୋକମାନେ ୱାର୍ଡ ମେମ୍ବର ଯିଏ ତ ଗଲା ଫଟୋ ଗାଲୁ वार्ड मेंबर आज्ञा ता କଥା मोर नाही से सब करिवो खेळ मूर ऊपर सब लेते दबो आज्ञा ସିଏ ନାଚ ନାଚ କରୁନି हो जाए इरी केसु लगी आज मासे आवा डोडो निंगित गलाडै इरी केसु लगी आज मासे आवा डोडो निंगित गलाडै माई मेंबर बापड़ा इंजन जो 1000 टाका तिंजाने अनुकूले गोडे पुंजाने लागे अलर्गी आतात किचे मारो बाबू नाडी से ने भाई नाही यार तेलुगु जाटुची सर తెలుగు నాయ ఆజ్ఞా ఇట కొంత కొత్త कोणतो कथा ఆజ్ఞా मेंबर କେତେ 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 होता रे ଏ ଛାଟିଆ ଆଜ୍ଞା ୟାଟା ତ କେଡେ ସୁରୁକୁରୁ ଧରି ପକେଇଲେ ତ ଦେଇନି ରେ ତ ଭାଗ ଦେଇନି ଆଜ୍ଞା ହାଁ ଦେଇଥିଲେ ମୁଁ ଇହାର କହି ତ ଖାଇଥିଲି ଗାଲୁ ଯାକର କମ ଦେଇଟା ତାକୁ ପଚାରେ ସିଏ ବୋଲୁ मेंबर आगे अछंती ମେମ୍ବର ଅଛନ୍ତି କି ଡାକତି ଦେଉରିବା ମୁଁ ମେମ୍ବର ଧରି ଆସ ମେମ୍ବରକୁ ଧରି ଆସ ଯାହା ଲେଖା ଛିଡିବାକୁ ପଡିବ
କହିଲେ ମେମ୍ବର କହିବ ସରପଞ୍ଚକୁ ଦେଇଛୁ। ଆରେ ବାବୁ 1000 ଟଙ୍କା ଲାଞ୍ଚ ଆମେ ନେଇଛୁ ଯେ ତାଙ୍କୁ ଦେଇଛୁ ସିଏ ସେଇ ଟାଇମରେ ଆମେ ଛାଟିଆକୁ ଦେଇଛୁ ସେଇ 1000 ଟଙ୍କା। ଆଜ୍ଞା ନୋଟିସ ସହିତ ତମକୁ ଆମେ 1000 ଓହୋ ଆଜ୍ଞା ଭୁଲି ଯାଇଥିଲି ଆଜ୍ଞା। ଆଜ୍ଞା ଆଜ୍ଞା ସେ 1000 ଟଙ୍କା ହଜିଗଲା ଆଜ୍ଞା। ଆଜ୍ଞା ସେ 1000 ଟଙ୍କା ହଜିଗଲା। ଆଜ୍ଞା କହୁଛି ଆଜ୍ଞା ମନେ ପଡିଲା ଆଜ୍ଞା କହୁଛି। ରିପୋର୍ଟ ନେଇକି ଯାଉଥିଲି ବାବୁ ଟିକାବାଲି ଥାନା ମଇ। ରିପୋର୍ଟ ନେଇକି ଯାଉଥିଲି ବାବୁ ଟିକାବାଲି ଥାନା ମଇ। ଚାକିରି ଦେଖି କରି ସାଇକଲ ମୋର ଚାଲୁଥାଏ ଘାଇ ଘାଇ। ଆଗ ପଟୁ ଆଜ୍ଞା କୁକୁର ପଶିଲା ବ୍ରେକ ଧରିଲା ନାଇଁ। ଲାଜରେ କହୁଛେ ମହତ ତ ଗଲା କୁକୁର ଉପରେ ମୁଇଁ। ହଜିଲା ରିପୋର୍ଟ ପାଇଲିନି ଖୋଜି ଅଧାରୁ ଫେରିଲି ମୁଇଁ। ନୂଆ ଛାଟିଆ ବୋ ଲାଜେ ଧାଇଁ ଆସେ ମୁଇଁ। ଆଜ୍ଞା କେମିତି ଲାଗିଲା କହ କୁକୁର ଚଢିଲା କି ନାହିଁ? ଚଢିଲା କି ନାହିଁ? ଚଢି ନାଇଁ ଆଜ୍ଞା। କରିଥିଲି କି ନାହିଁ? କାଢା ହେଲା ବୋଲେ ମୁଇଁ ଟାଙ୍ଗି ଟିକେ ଦେଖି କରି ସାଇଁ ଯାଉଥିଲି ଆଜ୍ଞା। ଉଠି ଯାଇଥିବ ଆଉ ଏବେ ଜଣା ପଡିଲା। ନାଳୁଆ ନାଇଁ ଆଜ୍ଞା ମୁଁ ଏତେ ତମେ ତ ଜାଣିଛ ଟିକାବାଲି ସାଇ ଟୁକି ଯାକ ଟିକେ ଚିକନ ଚାକନ ମୁଁ ନଜରଟା ପଡିଗଲା କି ଟିକେ ମୁଇଁ କଣ କରିବି। ସେଇ ଟାଇମରେ ଆଜ୍ଞା କୁକୁରଟେ ପଶି ଯାଇଛି ଆଗ ପଟୁ। ହଁ ଚିହ୍ନେ ନ ହଉଥିଲା ସବୁ କିଛି। ଏ ଟୁକୁଲି ମାନେ କେମିତି ଦେଖା ଯାଉଥିଲେ ଟିକେ କହ ତ। କଣ କହିବି ଆଜ୍ଞା ତାଙ୍କ ବିଷୟରେ। ବାଡେଇ ହେଇନି ପାଖରେ ନ ଅଛନ୍ତି। ଅଛୁ ଆମେ ସବୁ ଅଛୁ। ଚାଳରେ ବସିଛି ଶାଗୁଣା ବାବୁ ହେ ଦେଖିଲେ ଲାଗୁଛି ଡର। ଚାଳରେ ବସିଛି ଶାଗୁଣା ବାବୁ ହେ ଦେଖିଲେ ଲାଗୁଛି ଡର। ଏଇ କଳି ଯୁଗ ଝିଅ ବଡ ବେଇମାନି ଗୋରା ଦେହେ ତା ନଜର। ପ୍ରେମିକ ବଦଳାନ୍ତି ଆଜ୍ଞା ଏମାନେ ମାସକୁ 15 ଥର। 2-3 ଦିନ କଥା ନ ହଉଣୁ କହିବେ ରିଚାର୍ଜ କର। ନୂଆ ଛାଟିଆ ପୁରୁଷ ବାବୁ କହିବାକୁ ଲାଗେ ଡର। ଆଜ୍ଞା ସତ କଥାଟେ କହିଲି ମୋର। ହଁ ମୁଁ କହିଲି ନା ମୁଁ ମିଛ କଥା କୁହେ ନା। ସତ କଥା କହିବି ଆଜ୍ଞା। ରିପୋର୍ଟ କଥା କହୁଛ ସତ କଥା କହିବି। ରିପୋର୍ଟ ଦବାକୁ ଯାଇଥିଲି ବାବୁ ଟିକାବାଲି ଥାନା ମୁଇଁ। ରିପୋର୍ଟ ଦବାକୁ ଯାଇଥିଲି ବାବୁ ଟିକାବାଲି ଥାନା ମୁଇଁ। ଆଜ୍ଞା ଇ ଥାନା ବାବୁ ମାଡି ବସିଥିଲା ଲେଡିଜ କନେଷ୍ଟବଳକୁ ଯାଇ। ଝରକା ବାଟୁ ମୁଇଁ ଦେଖୁଥାଇ ଲାଜେ ଦେହ ମୋର ତରୁଥାଇ। ନୂଆ ଛାଟି ଦେବ ବୁଲୁଛୁ ବାବୁ ଲାଜେ ଧାଇଁ ଆସେ ମୁଇଁ। ଚିଲ ଆଖି କି ମତର ଚିଲ ଆଖି ଚିଲ ଆଖି ନାଇଁ ଆଜ୍ଞା। ଆଉ ଇଏ କାଢା କରିଥିଲା ଆଜ୍ଞା ଜାଣିଛ। କାଣା କରୁଥିଲେ? ଦାଣ୍ଡ ପଟୁ କବାଟ ଦେଇଛି ଝରକା ଖୋଲି ଦେଇଛି। ସତରେ କି? ତମେ ପଚାରିଲ ଆଜ୍ଞା ସେଥିଲାଗି କହିଲି ନହେଲେ ମୁଇଁ ସାଇଲେନ୍ସ ରେ ଥିଲି। କାହିଁକି ମୋ କୁକୁର ଭଳିଆ ଆଉଛୁ କହ? ଏ ଛାଟିଆ ସତ କି ମିଛ? ସତ ଆଜ୍ଞା। କଣ ଟିକେ ମାଇକ ଇଏ ଯୋଉ ଆମର ଲେଡିଜ କଲେଜ କଣ ପାଇଁ ଆଣୁ ବୋଲି ମୁଁ ଏ କାମ କରୁଛି ଆଉ। ମୁଁ କହିଥିଲି ଆଜ୍ଞା ବୁର୍ଗି ବାବୁର ଟିକେ ନାଳ ଦୋଷ ଅଛି ବୋଲି।
मुर्गी ए मुर्गी चाटे बड़ पिका लागलानी तुमको हां काली तो ये কথা শুনি আউ তো ডাইরেক্ট সসপেন্ড করি ঘরে বসে দি আর ইয়া পছা সসপেন্ড করব ছাটিয়া কথা করিও বুঝো সা কাটিয়া ଆଜ୍ଞା तू ଦେଖିଥିଲୁ କି আপা ସେ ଦେ গলাটা ଦେଖିଥିଲି ଆଜ୍ଞା हां ଦେଖିଥିଲି ଦେଖିଛି ବୋଲଛି ଆଉ ନ ଦେଖିକି କହିବି ଆଜ୍ଞା ଏତେ କ୍ଲିୟର ରେ କିଏ କହିବ ନ ଦେଖିକି ନା ହଁ ନ ଦେଖିକି ନା କିଏ କହିବ ଦେଖିଲ ଆଜ୍ଞା ହେଲେ ଧୀରେ କର ଆଜ୍ଞା ଏବେ ଯୋଉ ଚିକାବଲରେ ଗୋଟେ ମେଟୋ ଜାଣିଛୁ ଟିକାବାଲି ମେଟ୍ରୋ କଥା ଆଜ୍ଞା ବହୁତ ବଡ ମାନେ ଦୁଃଖର ବିଷୟ କହିଲେ ଚଳେ ସେଇଟା ହଁ ମାନେ କିଛି ବକାଣି କହିପାରୁ ଜାଣୁ ଆରେ ସେଟା ଆଗ ପଚାରୁଛି ପରା ଆରେ ଆମେ ଜନମାନଙ୍କୁ ସଚେତନ କରିବା ନା ମା ଭଉଣୀଙ୍କୁ ଗୋଟେ ଅନୁମତି କଥା ପଦେ ମୋର ଶୁଣ ମା ଭଉଣୀଙ୍କୁ ଗୋଟେ ଅନୁମତି କଥା ପଦେ ମୋର ଶୁଣ ପ୍ରେମିକ ନାଁରେ ରାକ୍ଷସ ବୁଲନ୍ତି ଟିକାବାଲି କଥା ଜାଣ ମା ପ୍ରେମିକ ନାଁରେ ରାକ୍ଷସ ବୁଲନ୍ତି ଟିକାବାଲି କଥା ଜାଣ କି ଦୋଷ ଥିଲା ସେ କୁନି ଭଉଣୀର ରାକ୍ଷସ ନେଲେ ପରାଣ ବୁଲିବା ନାଁରେ ନେଲେ ଦାରିଙ୍ଗାଡ଼ି ସଭିଏ କଥା ଜାଣ କାଜଲ ବାଡ଼ିରେ କରିଲେ ଦୁଷ୍କର୍ମ ମିଳିଲା ସେଠୁ ପ୍ରମାଣ ନୂଆ ଛାଟିଆ ସତର୍କ କରୁଛେ ମା ଭଉଣୀଙ୍କୁ ଜାଣ ଏଟା ଗୋଟେ ମାନେ ଇନଫରମେସନ କହିଲେ ଚଳିବ ସମସ୍ତଙ୍କୁ ଝିଅ ପିଲାମାନେ ବି ପୁଅ ପିଲାଙ୍କୁ ଭରସା କରିବା କଥା ନୁହଁ କି ପୁଅ ପିଲା ବି ଝିଅ ପିଲାଙ୍କୁ ଭରସା କରିବା କଥା ନୁହଁ କିଏ କାହାଠୁ କମ ନୁହଁ ଏଟା ମା ବାପାଙ୍କୁ ବି କହିଦଉଛି ମୁଁ ଏଟା ମଜାକ ନିଅନି କାହିଁକି ନା ଝିଅଟା ବଡ ହେଲା ପରେ ଟିକେ ତାର ଟିକେ ଯତ୍ନ ନିଅ ସେ କଣ କରୁଛି କଣ ନାହିଁ କୁଆଡେ ଯାଉଛି ଟିକେ ଜଗିବା ଦରକାର ସେଇ ଜଗିବା ବୟସ ହଉଛି 5 ରୁ 6 ବର୍ଷ ବେଶୀ ନୁହଁ না যাও কলেজ भी ছাড়বে না ଛାଡିବେ ଆଜ୍ଞା ଆଉ କଲେଜ ନ ଛାଡିଲେ ପଢବ କେମିତି কলেজ को যাই কি যাবে କଲେଜ କଥା ତ କୁହ ନାହିଁ ଆଜ୍ଞା ଗୋଟେ ମିନିଟ କହୁଛି ଗୋଟେ ପଏଣ୍ଟ କି ଯୁଗ ଆସିଲା କେମିତି ଆସିଲା କଲା ସେ ତ ହଇରାଣ କି ଯୁଗ ଆସିଲା କେମିତି ଆସିଲା କଲା ସେ ତ ହଇରାଣ ପ୍ରେମ ପାଇଁ ଏହି ପାଗଳ ଦୁନିଆ ବ୍ରାହ୍ମଣକୁ ନେଲା ପାଣ ଆଜ୍ଞା କଲେଜ ନାଁରେ ଖେଳ ତ ପ୍ରବଳ ସାକ୍ଷୀ ସେ ସାଳୁଆ ବଡ ପେଣ୍ଡିଆ ଦେଖିକି ସମ୍ଭାଳି ନ ପାରି ଶାବଳ ମାରନ୍ତି ଶାଳ ନୂଆ ଛାଟିଆ ସତ କଥା କୁହେ ଜାତିରେ ସିନା ମୁଁ ପାଣ ସାଡୁ ଆମର ନାହିଁ ମୋ ନୀଳଗିରି ଲତା ଓ ଯାହା ବି ହଉ ତମେ ଜାଣିଛ ତ ଅଜୁ ବାବୁ ହଁ ଆଉ ମିଛ କଥା କହିଲି ମୁଁ ଏକ ସେ ସତ କଥା ହଁ। କହିଲୁ। କହିଲି ନା, ମୁଁ ମିଛ କଥା କୁହେ ନା। ତୋ ବାଟରେ ଗଲାବେଳେ ମୋ ସହିତ ଟିକେ ଭେଟ ଯିବୁ ଅଜୁ ବାବୁ ଗୋଟେ କଥା ଝିଅ ପିଲାଙ୍କ ବିଷୟରେ କହିଲି କହିକି ଭେଣ୍ଡିଆ ମାନେ ବେଶୀ ହସୁଛନ୍ତି ତମର ବିଷୟରେ କାଟା ମୁଇଁ ଜାଣିଲି କଣ ଟିକେ ଭେଟିଆ ମାନେ ଏ 11 ମାନେ ବେଶୀ କେରଳ ରହୁଛ ત્યાં କେରଳ କି ବିଷୟ ମିଶେଇ କହିଲୁ କେରଳରେ ରହୁଛନ୍ତି ହଉ ଭଟ୍ଟାକାଠୁ ପଡି ସାଲିମା ବେକାରିଆ ପିଲା ଯେତେ ସବୁ ଥିଲେ କେରଳ କାଟ ଗଲେ ବେକାରିଆ ପିଲା ଯେତେ ସବୁ ଥିଲେ କେରଳ ସୁରଟ ଗଲେ ପଇସା ହେବାରୁ ଗାଡିଟିଏ କିଣି ଟୋକିକୁ ଧରି ବୁଲିଲେ ଚାରିଟା ଘୋଡା ବହୁତ ପିଲେ 3ଟା 4ଟା ମୋବାଇଲ ଧରିଲେ
डिंग डंग लेंगड़ा पेंट पिंधिले लाजरे कहुची दुख करिबनी मासकु थरे काचिले नुआ छाती आबो एतिकी कहुची खाइबो आम पाचिले आज्ञा ଏମାନେ କ'ଣ ଝିଅ ପିଲା ହେଇଛନ୍ତି ମାସକୁ ଥରେ କାଚିବେ? पेंट आज्ञा सीटा न मुई देखुची आज देखले मिसा सीटा न पिंदी तो काली देखले मिसा सीटा न ଶୁଣ ଶୁଣ ସେଟା କ'ଣ ହେଇଛି ଗୋଟେ ଜାଣିଛୁ? कौन है ସେମ୍ କଲର ପ୍ୟାଣ୍ଟ ସେମ୍ ପଛର ସେମ୍ ପକେଟ। ମୁଁ यार एते डिटेल्स रखुची का मुई देखुची सीटा न पेंट पिंदी के राउत ଆଉ କ'ଣ ଜାଣିଛୁ କହ? ଆଉ ଟିକେ କହ। केते लोक मान को बात ना नहीं ने कोन लोक में होते ना उड़िया रे कहली बुझी पाए आज काली जुगोला बेंगाड़े आगे तेरू गाड़ी सेंगारा आज काली जुगोला बेंगाड़े आगे तेरू गाड़ी सेंगारा डाडरा को जुड़ेंगी प्लाव का लगा तेरू डाकी एक साना लाजाड़े बेस्ता ई मोह तो सासे आजा बतारी सीना गाड़ी ता कोक्षाना लामीडा संगे तेरू डिटिंगियाना अनु छाटी आड़े पुलु सुबाबो केपिनाई गोनी साना आज्ञा ଗାଁର ରାଜନୀତି ବିଷୟରେ କଣ ଦୃଷ୍ଟି କରୁଛି? राजनीति बोले कोन आज्ञा आज काली राजनीति कहले तो सरपंच सुभद्रा पैसा ମୋହନ ମାଝୀ ସୁଭଦ୍ରା ଯୋଜନା କହୁଥିଲେ ଜାଣିଛୁ ବୋଲି କହ। 25 31 ଲକ୍ଷ 30 ଲକ୍ଷ 60